ଗୋଡ଼ କ'ଣ ହେଇଯିବ। ପାହାଚ ଚଢ଼ିବା ଭାରି କଷ୍ଟ ତାପରେ କିଏ ଜାଣି ଏତେ ବାଟ କେମିତି ପହଞ୍ଚି ପାରୁଛି। କେତେ ଭିଡ଼ ଏବେଠାରୁ ସନ୍ଧ୍ୟା ହେବା ମାତ୍ରକେ ଆହୁରି ଭିଡ଼ ହେଇଯିବ। ଚାଲନ୍ତୁ ଯିବା। ବାବାରେ ଆହୁରି କେତେ ଉଞ୍ଚା ଦେଖାଯାଉ। ଏ ମନ୍ଦିରଟି ହେଉଛି ବାବା ଅରକ୍ଷିତ ଦାସଙ୍କର ପୀଠ। ଆପଣମାନେ ଦେଖିପାରୁଥିବେ ସେମାନେ ମାନେ କେତେ କଷ୍ଟରେ ପାହାଚ ଚଢ଼ି ଚଢ଼ି ସେଥିରେ ସେ ପୀଠରେ ପହଞ୍ଚିଗଲୁ ଆମେ। ସୁସ୍ୱାଦୁ ଆଇସ୍କ୍ରିମ୍ ଖାଆନ୍ତୁ। ଗୋଟିଏରେ ଗୋଟିଏ ମାଗଣା ଦମଦାର ବଢ଼ିଆ ଜିନିଷ